ତ ଦେଖିପାରୁଥିବେ ଆପଣମାନେ, ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ଫାଷ୍ଟ ମୋ ଭିଡ଼ିଓରେ କେତେ କୁକୁଡ଼ା ସାଇଜ୍ କେମିତି ଥିଲା ଯଦି ଫାଷ୍ଟ ଆମର ଆସିଲା। ତାର ଏବେ ଦେଖିପାରୁଥିବେ, ଆଜି 6 ଦିନ ଆମର ହେଲା। ଦେଖିପାରୁଥିବେ କୁକୁଡ଼ା ସାଇଜ୍ କେତେ ବଡ଼ ହେଲାଣି। ଆଉ ଦେଖିପାରୁଥିବେ, ଡେଣା ବି, ପକ୍ଷୀ ବି ଆସିଗଲାଣି ଦେଖିପାରୁଥିବେ। ତ ଏ ସମୟରେ ଆମର ଦାନା ଆଉ ପାଣି ଆକୁ ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ। ଦେଲେ ହିଁ ଗ୍ରୋଥ୍ ଜଲ୍ଦି ହେବ। ମେଡ଼ିସିନ୍ ଠିକ୍ ଟାଇମ୍ରେ କରିବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ମେଡ଼ିସିନ୍ ଦେଇସାରିଲା ପରେ, ଦାନା ଦେଇସାରିଲା ପରେ, ମଝିରେ ମଝିରେ ଆମର ବୁଲିକି ଚାରିପଟେ କୁକୁଡ଼ାକୁ ସଦାବେଳେ ଚାଲ ବୁଲା କରିବାକୁ, ଆକ୍ଟିଭିଟି ରଖିବାକୁ ପଡ଼ିବ। ନହେଲେ କ'ଣ, ଶୋଇକି ରହିଲେ ଖାଇବେନି ଭଲସେ ଦାନା। ତ ସେ ଦ୍ୱାରା କ'ଣ ହେବ କି ଆମ ଗ୍ରୋଥ୍ ଭଲସେ ହେଇପାରିବନି। ତ ଏଇ ଟାଇମ୍ରେ ଯେତେବେଳେ ଛୋଟ ଥିବ କୁକୁଡ଼ା, ସେ ସମୟରେ ଆପଣ ଭିତରେ ଚାଲ ବୁଲା ଠିକ୍ କରିବେ, ଦାନା ଦେବେ ଠିକ୍ ଟାଇମ୍ରେ ଆଉ ପାଣି ବି। ପାଣି କ'ଣ କରିବେ? ଫାଷ୍ଟ ଆମେ ଛୋଟ ଛୁଆ ଥିବ, ସେତେବେଳେ କମ୍ କମ୍ ପାଣି ଦେଉଛନ୍ତି। ଯେତେ ଜଲ୍ଦି ବଢ଼ି ବଢ଼ି ଛୁଆ ବଢ଼ି ବଢ଼ି ଯିବେ, ସେଇ ହିସାବରେ ଆମେ ପାଣି ବି ଇମ୍ପ୍ରୁଭ୍ କରିବା, ବଢ଼େଇ ବଢ଼େଇ ଦେବା। ଆଉ ଧ୍ୟାନ ଦେବେ, ଦାନା ବି ଠିକ୍ ଟାଇମ୍ରେ ଆମର କେତେବେଳେ ବି ଖାଲି ନ ହେବାର ଅଛି। ପଟ୍ରୁ, ଆମର ଫିଡ଼ରରୁ ସଦାବେଳେ ଦାନା ଥିବାର ଅଛି, ଆଭେଲେବୁଲ୍ ରହିବା ଦରକାର। ଏହିପରି ଧ୍ୟାନ ଦେବେ। ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଯେଉଁ ବି ଯଦି ଆପଣଙ୍କୁ ଅସୁବିଧା ହେଉଛି, କ'ଣ ବି ଆପଣଙ୍କ କମ୍ପ୍ଲେନ୍ ଅଛି, ତ ଆପଣ କମେଣ୍ଟ ବକ୍ସରେ ମୋତେ କହିପାରିବେ।